ଏଫର୍ଟସ୍ କରି କରି ଥକି ଗଲନି, ହେଲେ କୌଣସି ରେଜଲ୍ଟ ହିଁ ମିଳୁନି, ତ ଏକଥା ଶୁଣ। ଥରେ ଜଣେ ବ୍ୟକ୍ତି ଦୁଇଟା ମଞ୍ଜି ଲଗାଇଲେ, ଗୋଟେ ସୂର୍ଯ୍ୟମୁଖୀର ଆଉ ଗୋଟେ ବାଉଁଶର। ସୂର୍ଯ୍ୟମୁଖୀର ଗଛ ଶୀଘ୍ର ଶୀଘ୍ର ବଡ଼ ହେଇଗଲା। ସେ ଗଛରେ ସୁନ୍ଦର ସୁନ୍ଦର ଫୁଲ ବି ହେବାକୁ ଲାଗିଲେ। ଆଉ ବାଉଁଶ ଗଛ, ସେଇଟା ତ ହଲିଲା ବି ନାହିଁ। ଏ କଥାକୁ 2 ବର୍ଷ ହେଇଗଲା ଆଉ ସୂର୍ଯ୍ୟମୁଖୀର ତ 2ରୁ 3 ଋତୁ କମ୍ପ୍ଲିଟ୍ ବି ହେଇସାରିଥିଲା। ଆଉ ବାଉଁଶ ଗଛ, ସେ ତ ଏବେ ଗ୍ରୋ ହେବା ଷ୍ଟାର୍ଟ ହିଁ କରିନଥିଲା। କିନ୍ତୁ ଜାଣିଛ ରିଆଲିଟି କ'ଣ ଥିଲା? ମାଟି ତଳେ ବାଉଁଶ ନିଜ ଚେରକୁ ମଜବୁତ କରିବାରେ ଲାଗିଥିଲା। ଆଉ ଏମିତି ଗୋଟେ ସମୟ ଆସିଲା, କେବଳ 6 ସପ୍ତାହରେ ହିଁ ବାଉଁଶ 20 ଫିଟ୍ ଗ୍ରୋ କରିଗଲା। କିଛି ବୁଝିପାରିଲା ଏଇଟାରୁ? କେବଳ ଏଇଥିପାଇଁ ତୁମକୁ ତୁମର ଗ୍ରୋଥ୍ ଦେଖାଯାଉନି। ଏହାର ମାନେ ଏଇଟା ବିଲକୁଲ ବି ନୁହଁ କି ସେ କାମ ହେଉ ହିଁ ନାହିଁ। ସବୁଦିନ ତୁମେ କିଛି ନୂଆ ଶିଖୁଛ, ତୁମେ ଷ୍ଟ୍ରଙ୍ଗ ହେଉଛ। ଅବଭିୟସଲି ତୁମକୁ ଏଇଟା ଦେଖାଯାଉନି, ସେଇଟା ଅଲଗା କଥା। ସେଥିପାଇଁ ତୁମେ ବାସ୍ ଧୈର୍ଯ୍ୟ ଧର, କାହିଁକି ନା ତୁମର ବି ଟାଇମ୍ ଆସୁଛି।